ତ ଫ୍ରେଣ୍ଡସ୍, ଅଲିଉଡ୍ ଇଣ୍ଡଷ୍ଟ୍ରିର ଭାଇଜାନ ମାନେ ଅନୁଭବ ମହାନ୍ତି ପୁଣି ସେହି ତାଙ୍କର ପୁରୁଣା ଲୁକ୍ରେ ଏଣ୍ଟ୍ରି କରିଛନ୍ତି କୁହୁଡ଼ି ମୁଭି ଜରିଆରେ। ବହୁତ ଲୋକଙ୍କର ଅପେକ୍ଷା ଥିଲା ଏଣ୍ଡ ଫାଇନାଲି ସେ ଅପେକ୍ଷାର ଅନ୍ତ ଘଟିଛି ଆଜ୍ଞା। ଏଣ୍ଡ କୁହୁଡ଼ି ଫିଲ୍ମକୁ ନେଇକି ଅନୁଭବ ମହାନ୍ତି ତାଙ୍କର ଫାଷ୍ଟ ଲୁକ୍କୁ ରାତି 12ରେ ଲଞ୍ଚ କରିଛନ୍ତି। ବହୁତ ଶୀଘ୍ର ନାଇଟ୍ରେ ସନ୍ଧ୍ୟାରେ ଲଞ୍ଚ କରିବାର ଥିଲା, କିନ୍ତୁ ଅନୁଭବ ମହାନ୍ତିଙ୍କର ଫେଭରେଟ୍ ଟାଇମ୍ ରାତି 12ରେ ହିଁ ଲଞ୍ଚ କରିଛନ୍ତି। ଏଣ୍ଡ ତାଙ୍କର ଲୁକ୍ କଥା ଇଏ ଭିଡ଼ିଓରେ ଆଲୋଚନା କରିବା, ତାଙ୍କର କୁହୁଡ଼ି ଫିଲ୍ମର ବଜେଟ୍କୁ ନେଇକି ଆଲୋଚନା କରିବା, କୁହୁଡ଼ି ଫିଲ୍ମର ଷ୍ଟୋରି, ଷ୍ଟାରକାଷ୍ଟ କେମିତି କ'ଣ ଚାଲିଛି ସୁଟିଂ, ଆଉ ଯେଉଁ କୁହୁଡ଼ିର ଯେଉଁ ଫାଷ୍ଟ ଲୁକ୍ ଆସିଲା ଅନୁଭବ ମହାନ୍ତିଙ୍କର ମୁଭିକୁ ନେଇକି, ଏଇଟା ପ୍ରଥମ ଲୁକ୍ ଆଣ୍ଡ ଫାଷ୍ଟ ଲୁକ୍ ରିଭିଲ୍ ହେଲା। ତ ୟାକୁ ନେଇକି କ'ଣ ରହିଛି ତା'ର BGM, କ'ଣ ରହିଛି ତା'ର ଷ୍ଟୋରି, ଅନୁଭବ ମହାନ୍ତିଙ୍କର ଲୁକ୍ କ'ଣ ରହିଛି, ଷ୍ଟୋରି କେମିତି ହେବ କି ନାହିଁ, ସବୁକିଛି ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ୍ କରିନାହିଁ ତାହେଲେ ଶୀଘ୍ର ଶୀଘ୍ର କରିଦିଅନ୍ତୁ, କାହିଁକିନା ଅଲିଉଡ୍ ଇଣ୍ଡଷ୍ଟ୍ରିକୁ ନେଇକି ଯାହା ବି କିଛି ଭଲ ମୁଭିର ଅପଡ଼େଟ୍ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ ପ୍ରଥମେ କୁହୁଡ଼ିର ଯେଉଁ ଫାଷ୍ଟ ଲୁକ୍ରେ ନଜର ଦେଖନ୍ତୁ। ଅନୁଭବ ମହାନ୍ତିଙ୍କୁ ବହୁତ ବ୍ୟୁଟିଫୁଲ୍ ଲାଗୁଛି ଆଣ୍ଡ ଆଡ଼ଭୋକେଟ୍ ହିସାବରେ ତ ଗୋଟେ ଜବରଦସ୍ତ ଲୁକ୍ ଲାଗୁଛି। ଏଣ୍ଡ ଯେଉଁ ଫାଷ୍ଟ ଲୁକ୍ରେ ଅନୁଭବ ମହାନ୍ତିଙ୍କର ଏଣ୍ଟ୍ରି ହେଉଛି, କଲର୍ ଗ୍ରେଡିଂ ଯେଉଁ ହେଇଛି ଯେଉଁ କଟ୍ର ଆଜ୍ଞା, ବହୁତ ଜବରଦସ୍ତ ହେଇଛି କଲର୍ ଗ୍ରେଡ଼। ମୋତେ ଲାଗିଲା କି ଗୋଟେ 3D ଫିଲ୍ମ ଆଣ୍ଡ ହେଭି କଲର୍ଫୁଲ୍ ମୁଭି ଆଣ୍ଡ ବହୁତ ବଜେଟ୍ର ଫିଲ୍ମ ଗୋଟେ ଦେଖିବାକୁ ପାଉଛି। ତ ଫାଷ୍ଟ ହେଲା କଲର୍ ଗ୍ରେଡ଼ିଂ ବହୁତ ଅସମ୍ ଅଛି, ଯେତିକି ବି ସିନ୍ ସେତିକିରେ କଲର୍ ଗ୍ରେଡ଼ିଂ ବହୁତ ଜବରଦସ୍ତ ଅଛି। ତା'ପରେ BGM କଥା କ'ଣ କହିବି, ଆପଣମାନେ ଜାଣିଛନ୍ତି ଯେ ତାଙ୍କର ଯେଉଁ ବିଗୁଲ୍ ଫିଲ୍ମଟି ଆସୁଛି ଅଜୟ ପାଢ଼ୀଙ୍କର, ସେଥିରେ ଯେଉଁ BGM ଯେଉଁମାନେ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର ହଉ ଯାହା ବି ହଉ, ସେଇମାନେ ବି ଏଥିରେ ପ୍ରାୟତଃ କାମ କରୁଛନ୍ତି। ତେଣୁ BGMରେ ତ କୌଣସି ଅନକଣ୍ଡିସନାଲ୍ ଲଭ୍ ବାଲା ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ପଢ଼ିଛି, ଆପଣ ଜାଣିଥିବେ। ତ BGM ଯେତିକି ବି ସିନ୍, ଯେଉଁ କିଛି ସେକେଣ୍ଡର ସିନ୍ ଥିଲା, BGM ବହୁତ ଜବରଦସ୍ତ ହେଇଛି। ତା ସହିତ କଲର୍ ଗ୍ରେଡ଼ିଂ କହିଲେ ଜବରଦସ୍ତ ହେଇଛି ଆଣ୍ଡ ବ୍ୟାକ୍ଗ୍ରାଉଣ୍ଡରେ ଯେଉଁ ସାଉଣ୍ଡ ହେଉଥିଲା ନ୍ୟାୟ ମିଳୁ ନ୍ୟାୟ ମିଳୁ, ତ ବହୁତ ଜବରଦସ୍ତ। ଏଥିରେ ଅନୁଭବ ମହାନ୍ତି ହୁଏତ ନିଜ ପାଇଁ ଲଢ଼ୁଛନ୍ତି ଆଣ୍ଡ ଏଇଟା ମୋତେ ଲାଗୁଛି ଏଇ ଭିଜୁଆଲିଟି ଯେଉଁ ଏଇ ଫିଲ୍ମର ଶେଷ ଲଢ଼େଇ, ଯେତେବେଳେ ହାରି ଯାଉଥିବ ଅନୁଭବ ମହାନ୍ତି ବହୁତ କେସ୍ ବହୁତ ପ୍ରୋବ୍ଲେମ୍ ଦେଇକି ଗତି କରିକି, ଯେତେବେଳେ ଶେଷରେ ଲାଷ୍ଟ ବିଚାର ପାଇଁକି ସେ ପୂର୍ବରୁ ଟିକେ ପୂର୍ବରୁ କୋର୍ଟକୁ ଏଣ୍ଟ୍ରି କରୁଛନ୍ତି ଜୁହାର ହେଇକି, ତ ଏଇଟା ହେଲା ଲାଷ୍ଟ ସିନ୍, ଲାଷ୍ଟ ଲଢ଼େଇର ସିନ୍ର ଭିଜୁଆଲିଟି ମୋତେ ଲାଗୁଛି, ମାନେ ମୁଁ କହୁଛି ମୁଁ ପ୍ରେଡିକ୍ଟ ଯାହା କରୁଛି। ତ ଲୁକ୍ ବଢ଼ିଆ ଥିଲା, BGM ବହୁତ ବଢ଼ିଆ ଅଛି, ଯେଉଁ କୁନି ଝିଅଟି ଏଥିରେ ଆକ୍ଟିଂ କରିବେ ବହୁତ ଜବରଦସ୍ତ ଆକ୍ଟିଂ କରିବେ। ଏଥିରେ କାଷ୍ଟ କଥା କହିବି, ଏଥିରେ ବହୁତ ବ୍ୟୁଟିଫୁଲ୍ କାଷ୍ଟ ସବୁ ରହୁଛନ୍ତି, ଅନୁଭବ ମହାନ୍ତି ଅଲରେଡ଼ି, ତା'ପରେ ଚିତ୍ତରଞ୍ଜନ ସାର୍ ସିଏ ତ ପୁରା ବଲିଉଡ୍ ହଲିଉଡ୍ ସାଉଥ ସବୁ ଆକ୍ଟରମାନଙ୍କ ସହିତ ବହୁତ ପୁରୁଣା ଆକ୍ଟରମାନଙ୍କ ସହିତ କାମ କରୁଛନ୍ତି ଆଣ୍ଡ ତା'ପରେ ରହିଲା ସୁପ୍ରିୟା ନାୟକ, ସେ ଅଲରେଡ଼ି ତା'ର ପରଫର୍ମାନ୍ସ ଦେଖେଇ ସାରିଛନ୍ତି, ସେ ଅଲରେଡ଼ି ବ୍ଲକ୍ବଷ୍ଟର। ତା'ପରେ ଆପଣମାନଙ୍କର ବହୁତ ସାରା ଭଲ ଭଲ ଆକ୍ଟର ଏଥିରେ ଅଛନ୍ତି, ତେଣୁ ଗୋଟେ ଭଲ ଟିମ୍ ପ୍ରକୃତି ମିଶ୍ର ଅଛନ୍ତି ଏଥିରେ, ତ ବହୁତ ବଡ଼ ଟିମ୍, ଭଲ ଟିମ୍ ଆଣ୍ଡ ଅଜୟ ପାଢ଼ୀ ନିଜେ ନ୍ୟୁ ଡିରେକ୍ଟର ଆମ ବଲିଉଡ଼ ଇଣ୍ଡଷ୍ଟ୍ରିର, ତ ସିଏ ମଧ୍ୟ ଚେଷ୍ଟା କରୁଛି। ଆଉ ସବୁଠୁ ଖୁସିର କଥା, ଇଣ୍ଟରେଷ୍ଟିଂ କଥା ହେଲା, ଏ ଫିଲ୍ମଟି ପେନ୍ ଇଣ୍ଡିଆ ଲେବୁଲ୍ର ତିଆରି ହେଉଛି ଏକା ସାଙ୍ଗରେ ୱିଥ୍ ହିନ୍ଦୀ ଲାଙ୍ଗୁଏଜ୍ ଆଣ୍ଡ ଓଡ଼ିଆ, ଦୁଇଟା ଲାଙ୍ଗୁଏଜ୍ରେ ଏକା ସାଥିରେ ସୁଟିଂ ହେଉଛି। ବାକି ଯେତେବେଳେ ସୁଟିଂ କମ୍ପ୍ଲିଟ୍ ହେବ ତା'ପରେ ତେଲୁଗୁ, ଯେଉଁ ତାମିଲ, ଇଏ ସବୁ ଭାଷାରେ ସୁଟ୍ କରାଯିବ ବା ଭଏସ୍ ଡବିଂ ହେବ, କାହିଁକିନା ଏମାନେ ତ ସମସ୍ତେ ଆମ ଓଡ଼ିଶାର ଆକ୍ଟର, ତ ଏମାନେ ସମସ୍ତେ ତାମିଲ ତେଲୁଗୁ ଜାଣିନାହାନ୍ତି, ସେଥିପାଇଁକି ସେଥିରେ ସେ ଭାଷାରେ ସୁଟ୍ କରିହେବ ନାହିଁ, ଯେହେତୁ ହିନ୍ଦୀ ଜାଣିଛନ୍ତି ସମସ୍ତେ, କିଛି ଜଣଙ୍କର ଭଏସ୍ ଡବ୍ ପାଇଁକି ରଖି ଦିଆଯିବ ଆଣ୍ଡ କିଛି ଜଣଙ୍କୁ ଡାଇରେକ୍ଟରେ ସୁଟ୍ କରାଯାଉଛି। ତ ହିନ୍ଦୀ ଆଣ୍ଡ ଓଡ଼ିଆରେ ସୁଟିଂ ଚାଲିଛି, ଏଇଟା ପେନ୍ ଇଣ୍ଡିଆ ପାଇଁକି ପୁରା କ୍ରିଏଟ୍ ହେଉଛି ଆଣ୍ଡ ଯେହେତୁ ଗୋଟେ ସୋସିଆଲ ଡ୍ରାମା, ସୋସିଆଲ ମେସେଜ, ତ ଅନୁଭବ ମହାନ୍ତି ଫୁଲି ଡେଡିକେଟେଡ଼ଲି ଏ ମୁଭିକୁ କାମ କରୁଛନ୍ତି ଆଣ୍ଡ ଅଲରେଡ଼ି 2-3 ମାସ କାମ ସରିଲାଣି। ରଜ ପାଇକି ଆପଣମାନେ ରେଡ଼ି ହେଇଯାଇଥାନ୍ତୁ, ଯେଉଁମାନେ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ସେମାନଙ୍କୁ କହୁଛି ରଜ ପାଇକି ଆପଣମାନଙ୍କର ଯେଉଁ ଚାର ଚାନ୍ଦ ଲାଗିବ ଆପଣମାନଙ୍କର ଖୁସି ଡବଲ୍ ହେବାକୁ ଯାଉଛି। ସୋ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍ ଆଣ୍ଡ ଭ୍ୟୁ ଦିସ୍ ଯେଉଁ ଫାଷ୍ଟ ଲୁକ୍ ଆଣ୍ଡ ଯାଆନ୍ତୁ ଶୀଘ୍ର ଶୀଘ୍ର ଅନୁଭବ ମହାନ୍ତିଙ୍କର କୁହୁଡ଼ି ଫିଲ୍ମର ଯେଉଁ ଫାଷ୍ଟ ଲୁକ୍ଟି ଆସେ ତାକୁ ଦେଖନ୍ତୁ କେମିତି ହେଇଛି, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଣ୍ଡ ମୋ କମେଣ୍ଟ ସେକ୍ସନରେ ମଧ୍ୟ ଆସି କମେଣ୍ଟ କରନ୍ତୁ। ଆଣ୍ଡ ଏମିତି ଫିଲ୍ମ ଆମ ଅଲିଉଡ଼୍ ଇଣ୍ଡଷ୍ଟ୍ରିକୁ ଦରକାର, ଏମିତି କଲର୍ ଗ୍ରେଡ଼ିଂ, ଏମିତି ଭିଜୁଆଲ୍, ଏମିତି ଓରିଜିନାଲ୍ କାହାଣୀକୁ ନେଇକି ଷ୍ଟୋରି ଦରକାର ଆମ ଅଲିଉଡ଼୍ ଇଣ୍ଡଷ୍ଟ୍ରିରେ ବା ଆମ ଓଡ଼ିଶାରେ ଦେଲୁ, ତ ଆମେ ଯାଇକି ବାହାରେ ଗର୍ବ କରିପାରିବା କି ଆମର ଫିଲ୍ମ ବି ସେଇ ଲେବୁଲ୍ର ହେଉଛି।
तो आशा तो बहुत अच्छे देखा अनुभव महांती एथे कौन करेंड जेहेतु अनुभव महांती बापा डेथ हो तो से कि फिल्म तीन मंथ अलरेडी गोटे दुमास सुटिंग जहाद्वारा से हेयर लस करें रज को आम बॉलीवुड इंडस्ट्री अनुभव महांती फिल्म आसवे कहीं तीन रु चार डेली हम सुटिंग कहीं हेयर से बियर्ड आसापर ही से सुट कर कुहुड़ी फिल्म को ओल्ल पार बिगुल फिल्म को ओल्ल पार कि जो मैंने कहते कि अनुभव महांती कौन पर हेयर लस कले ना से तो बड़ पु से तो बड़ से तो चुटफुट काटा कथा कितु सी कहला कि आम हेयर काट चुटफुट काटिदे कौन हो आम बचीचु कौन पर कर्म है सब बड़ कर्म आगे कि नुह तो जदि मोपाई कि दर्शक ओडार दर्शक पुणी गोटे वर्ष डेरी अलरेडी रावण पाई से बहुत कहीं कमिटमेंट बहुत इंपोर्टेंट तो रावण पाई से कमिटमेंट करते पूरण कर पारना पुणे ये कमिटमेंट जब पूरण कर दर्शक मैंने बहुत खराब दृष्टि देखिए से ना कमिटमेंट को निभावाई कि चेस्टा कर रजरे आसवापी पूरा फुली रेडी फुली प्रिपेयर आज्ञा तो आपण मैंने एक्साइटेड बॉलीवुड इंडस्ट्री ये जबरदस्त फिल्म पाई रजर तो बहुत जबरदस्त लड़े हे आगे बहुत ही भल भल भिड मोर आस लड़े हबार अच्छे बॉलीवुड इंडस्ट्री सब सुपरस्टार मानों मध्य लड़े हबार अच्छे सो आपत अपेक्षा करते कमेंट करके जन आदि आपड़ी फिल्म फास्ट जो अनुभव महांती देखी तेल कमेंट करके जन कमी कौन लगे रोची जय जगन्नाथ मत स्पेशल बहुत भल लगे एंड जाइ जल्दी देखो एंड रिव्यू दिंतु तेज़ कमेंट करूँ है।